ବିଜେଡି ସାଂସଦ ଅମର ପଟ୍ଟନାୟକ କୋଭାକ୍ସିନ୍କୁ ନେଇ ଦେଇଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। କୋଭାକ୍ସିନ୍କୁ ଭୁଲ ଭ୍ୟାକ୍ସିନ୍ କହିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଲେଖାଶ୍ରୀ। ବିଜେଡି ସରକାର ସବୁବେଳେ ଜନବିରୋଧୀ କାମ କରିଆସୁଛି, ଲୋକଙ୍କୁ ଡରାଇବା ପାଇଁ ବିଜେଡି ଏମିତି କରୁଛି। ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଲେଖାଶ୍ରୀ। ରାଜ୍ୟ ସରକାରଙ୍କ କୋଭିଡ୍ ପରିଚାଳନାର ବିଫଳତାକୁ ଲୁଚାଇବାକୁ ଯାଇ ଏହି କଥା କହିଛନ୍ତି ଅମର। ସେ ନିଜେ ଦୁଇ ଦୁଇଟି ଡୋଜ୍ ନେଇଥିବେ, ନିଜେ ସୁରକ୍ଷିତ ରହି ଅନ୍ୟକୁ ଡରାଉଛନ୍ତି। ଅମର ବାବୁ କେଉଁଠୁ ଏଭଳି ତଥ୍ୟ ପାଇଲେ ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ସେହିପରି କୋଭାକ୍ସିନ୍କୁ ନେଇ WHO ଏପରି କୌଣସି ତଥ୍ୟ ଦେଇନାହାନ୍ତି। କୋଭାକ୍ସିନ୍ ନେଇଥିବା ଛାତ୍ରଛାତ୍ରୀ ଅନ୍ୟ ଦେଶକୁ ଯାଇପାରିବେ ନାହିଁ ବୋଲି କେଉଁଠି ଉଲ୍ଲେଖ ନାହିଁ। ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଅମର ପଟ୍ଟନାୟକ ଏପରି କରୁଥିବା କହିଛନ୍ତି ଲେଖାଶ୍ରୀ। ଗତକାଲି ଯେଉଁ ଗୋଟେ ଦୁର୍ଭାଗ୍ୟଜନକ ମନ୍ତବ୍ୟ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ଦେଇଛନ୍ତି ଟୀକାକୁ ନେଇକରି, ସେଟା ଜନବିରୋଧୀ, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଦେଶ ବିରୋଧୀ ଏବଂ ଲୋକଙ୍କୁ ଭ୍ରମିତ କଲା ଭଳି। ସିଏ କହିଲେ ଯେ ଯେଉଁମାନେ କୋଭାକ୍ସିନ୍ ନେଇଛନ୍ତି ସେମାନେ ବିଦେଶକୁ ଯାଇପାରିବେ ନାହିଁ, ଆଉ କେନ୍ଦ୍ର ସରକାରଙ୍କର ଭ୍ୟାକ୍ସିନ୍ ପଲିସି ଯୋଗୁଁ ଲୋକେ, ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। WHO ଏମିତି କୌଣସି ପ୍ରି କଣ୍ଡିସନ୍ ରଖିନାହିଁ ଫରେନ୍ ଟ୍ରାଭେଲ୍ ପାଇଁ, ବିଦେଶକୁ ଯିବା ପାଇଁ କି କୌଣସି ଟୀକା ନେଇଥିବାର ପ୍ରି କଣ୍ଡିସନ୍ ନାହିଁ। ବିଶ୍ୱରେ ବି ଯେ ସବୁ ଲୋକଙ୍କର ଟୀକାକରଣ ହେଇଛି ଏଇଟା ବି ସତ୍ୟ ନୁହେଁ। ତାମାନେ ଯେଉଁମାନେ ଟୀକା ନେଇନାହାନ୍ତି ସେମାନେ କ'ଣ ବିଦେଶ ଯାଇପାରିବେନି? ତ ଏଇଭଳି ଯେଉଁ ଜନବିରୋଧୀ ମନ୍ତବ୍ୟ ଦେଇଛନ୍ତି ରାଜ୍ୟସଭାର ସାଂସଦ, ଏଇଟା ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ କି ଏବଂ ଲୋକଙ୍କ ଭିତରେ ଟୀକା ନ ନେବା ପାଇଁ କି ଆଗ୍ରହ ବଢ଼ାଇବା ପାଇଁ କି ଗୋଟେ ସୁପରିକଳ୍ପିତ ଯୋଜନା।